ଆସନ୍ତା କାଲି ରାଷ୍ଟ୍ରୀୟ ଏକତା ଦିବସ ପାଳନ ଅବସରରେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାବତ ଆସନ୍ତାକାଲି ଆସୁଛନ୍ତି। ଦିନ 10:30 ବେଳେ ହୋଟେଲ ନ୍ୟୁ ମାରିୟନରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯିବ। ଏଥିରେ ଭୁବନେଶ୍ୱରର ବୁଦ୍ଧିଜୀବୀ, ଭୁବନେଶ୍ୱରର ଛାତ୍ର, ଯୁବକ ସମସ୍ତେ ଯୋଗଦେବେ। ଧାରା 370 ହଟିବାର ପୂର୍ବ ଘଟଣା ଏବଂ ହଟିବା ପରବର୍ତ୍ତୀ ସମୟରେ କ'ଣ କ'ଣ ଡେଭଲପମେଣ୍ଟ ହୋଇଛି, ଏହାଦ୍ୱାରା କ'ଣ ଅସୁବିଧା ହୋଇଥିଲା, ଏ ସମସ୍ତ ବିଷୟରେ ଆସନ୍ତାକାଲି ରାଷ୍ଟ୍ରୀୟ ଏକତା ଦିବସ ପାଳନ ଅବସରରେ ଆଲୋଚନା ହେବ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଭୁବନେଶ୍ୱର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଛାତ୍ର, ଯୁବକମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସନ୍ତାକାଲିର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ।